ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭାଗବତ ଗୀତା ହେଉଛି ସାକ୍ଷାତ ଭଗବାନଙ୍କର ଦିବ୍ୟବାଣୀ। ଏହାର ମହିମା ଅପାର ଓ ଅପରିମିତ। କେହି ଏହାର ଯଥାର୍ଥ ବର୍ଣ୍ଣନା କରିପାରିବେ ନାହିଁ। ମନୁଷ୍ୟମାନଙ୍କର କଥା କ'ଣ କହିବା, ଶେଷ ମହେଶ ଓ ଗଣେଶ ମଧ୍ୟ ଏହାର ମହିମା ପୂର୍ଣ୍ଣ ରୂପେ ବର୍ଣ୍ଣନା କରିପାରିବେ ନାହିଁ। ଆଜି ଆମେ ଶ୍ରୀମଦ୍ ଭାଗବତ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ପ୍ରଥମ ଶ୍ଲୋକ ବିଷୟରେ ଜାଣିବା। ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଯୁଜୁତ୍ସବଃ ମାମକାଃ ପାଣ୍ଡବଶ୍ଚୈବ କିಂ କୁର୍ବତ ସଞ୍ଜୟଃ। ଧୃତରାଷ୍ଟ୍ର ପଚାରିଲେ, ହେ ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧ କରିବା ଇଚ୍ଛାରେ ଏକତ୍ରିତ ହୋଇଥିବା ମୋର ଓ ପାଣ୍ଡୁଙ୍କର ପୁତ୍ରମାନଙ୍କର କ'ଣ ହେଲା? ଯେତେବେଳେ ଅର୍ଜୁନ ଦୁଇ ପକ୍ଷର ମଧ୍ୟଭାଗରେ ରହି ଯୁଦ୍ଧକ୍ଷେତ୍ରକୁ ଦେଖୁଥିଲେ, ସେତେବେଳେ ନିଜ ଆତ୍ମୀୟଙ୍କ ସହ ଯୁଦ୍ଧ କରିବାକୁ ହେବ ବୋଲି ଭାବି ମର୍ମାହତ ହୋଇପଡ଼ିଲେ। ନିଜର ଗାଣ୍ଡିବକୁ ତ୍ୟାଗ କରି ଯୁଦ୍ଧ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଗଲେ ଏବଂ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧ କରିବା ପାଇଁ ଗୀତା ମାଧ୍ୟମରେ ପ୍ରବର୍ତ୍ତାଇଲେ। ଅପର ପାର୍ଶ୍ୱରେ ଏହିସବୁ ଘଟଣାକୁ ଦିବ୍ୟ ଦୃଷ୍ଟିର ଅବଲୋକନ କରି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଥିଲେ।